କିଏ ଅଛି କାହା ଲିଙ୍କରେ, କେଉଁ ଦଳ ନେତା ଯିବେ କେଉଁ ଦଳକୁ, ଧମନି ବିଜେଡି ବିଜେପି ଭିତରେ ବୟାନବାଜି। ପ୍ରବଳାଙ୍କ ପରେ ମୁନା କହିଲେ ଲିଙ୍କରେ ଅଛନ୍ତି 14 ବିଜେପି ନେତା। ଜନାରାଣ କହିଲେ 29 ବେଳକୁ ବିଜେଡି ହୋଇଯାଇଥିବ ସଫା। କେବଳ କ୍ଷମତା ପାଇଁ ଦଳ ନବୀନକୁ ମାନୁଥିଲା ନେତା, ବିଶେଷଜ୍ଞ କହିଲେ କ୍ଷମତାରୁ ଗଲେ ବିଜେଡି ହରାଇବ ସତା। ଦୀପାବଳିରେ ଫୁଟିଲା ରାଜନୈତିକ ବୟାନବାଜି ବୋମା। ନେତାଙ୍କ ଦଳ ଡିଆଁ ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ବିଜେପି ପୁଣି ହୋଇଛନ୍ତି ମୁହାଁମୁହିଁ। ବିଜେଡି ରାଜ୍ୟସଭା ସାଂସଦ ମୁନା ଖାନ୍ଙ୍କ ବିବୃତ୍ତିକୁ ଜୋରଦାର କାଉଣ୍ଟର କରିଛି ବିଜେପି। ବିଜେଡିରୁ ଯାଇ ବିଜେପିରେ ମିଶିଥିବା 22 ଜଣ ନେତାଙ୍କ ମଧ୍ୟରୁ ନିର୍ବାଚିତ 14 ବିଧାୟକ ଶଙ୍ଖ ଶିବିର ସହ ଯୋଗାଯୋଗରେ ଥିବା ନେଇ ବିସ୍ଫୋରକ ବୟାନ ଦେଇଥିଲେ ମୁନା, ଯାହାର ଜବାବରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି 2029 ପର୍ଯ୍ୟନ୍ତ ବିଜେଡି ରହିବ କି ନାହିଁ ସନ୍ଦେହ। ବିଜେଡିର ପ୍ରତି ନେତା ଏବେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ଆମ ସହ ଯୋଗାଯୋଗ ବେଳେ ବହୁ ନେତା ଦଳର ସ୍ଥିତିକୁ ନେଇ ନିଜ ଭବିଷ୍ୟତ ଲାଗି ଚିନ୍ତାରେ ପଡ଼ିଥିବା କହୁଛନ୍ତି। ବିଜେଡିରେ ନେତୃତ୍ୱ ସଙ୍କଟ ଦେଖାଦେଇଛି। ଥାର୍ଡ ମେଜରିଟି ଦରକାର ଦଳ ବଦଳ କରିବା ପାଇଁ, ତାକୁ ଗଣିତ ଜଣା ନାହିଁ କ'ଣ କରିବା, ଗୋଟେ କହିବା କଥା ବୋଲି କହି ଦେଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ। ସମୟକୁ ଅପେକ୍ଷା କରାଯାଉ, ସମୟରେ କିଏ କାହା ପାଖକୁ ଯାଉଛି କ'ଣ କରୁଛି କ'ଣ ନାହିଁ, ସେମାନେ ଦରି ବୁଝେଇବା ଚେୟାର ବୋହିବା ଏସବୁ କାମ କରିବା କଥା, ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦେଉଛନ୍ତି ମୁଁ ବୁଝିପାରୁନାହିଁ। କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡ଼ିର ଆୟୁଷ ବହୁତ କ୍ଷଣ ଓଳିବା ମୋତେ ଲାଗୁଛି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପର୍ଯ୍ୟନ୍ତ ବିଜେଡି ରହିବ ନା। ଦଳୀୟ କନ୍ଦଳକୁ ନେଇ ବିଜେଡି ସ୍ଥିତି ବେହାଲ ଥିବା ବେଳେ ନବୀନଙ୍କ ଗଡ଼ ହିଞ୍ଜିଳି ବି ଦୋହଲିବା ଆରମ୍ଭ କରିଛି। ହିଞ୍ଜିଳି ବ୍ଲକ ପରିସରରେ ବସିଥିବା ବିଜେଡି ପଞ୍ଚାୟତ ସମିତି ବୈଠକରେ ଅନୁପସ୍ଥିତ ଥିଲେ ଦଳର ସମସ୍ତ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ। ଖୋଦ ବିଜେଡି ମୁଖିଆ ନବୀନ ପଟ୍ଟନାୟକ, ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କୁ ବିରୋଧ କରି ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ମିଟିଂକୁ ଆସିନଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। 24 ବର୍ଷ ଧରି ସେମାନଙ୍କ ସରକାର ଥିଲା, ସେମାନଙ୍କ ଭିତରେ ବି ଗୋଷ୍ଠୀ କନ୍ଦଳ ଲାଗି ରହିଥିଲା। ଏବେ ହାରିବା ପରଠାରୁ ସେମାନେ ପୁରା ଭୟଭୀତ ହୋଇକରି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଯାଇଛି। ସେଇ ବିରୋଧ କରିକିରି ସେ କିଛି ସରପଞ୍ଚ ସମିତି ସଭ୍ୟ ବିଜେଡ଼ିର ସମର୍ଥିତ ସେମାନେ ଆସିନାହାନ୍ତି। ସେ କିଛି ଲୋକ ବିରୋଧ କରୁଛନ୍ତି, ବିରୋଧୀ ଲୋକ କିଛି ଦାୟିତ୍ୱ ଦେଇଦେଇଛନ୍ତି ତାଙ୍କ ଦଳର ମୁଖିଆ, ସେ ଦୃଷ୍ଟିରେ ରଖି ସେମାନେ ଆସିନାହାନ୍ତି। ଗଛ ମରିଗଲା ପରେ କ'ଣ ଭୂତ ଆଉ ରହିବ, ସେମାନଙ୍କର ଏବେ 2027 ପୁରା ପଞ୍ଚାୟତ ଇଲେକ୍ସନରେ ନୀଲି ରହିବେ ସେମାନେ, କାରଣ ତାଙ୍କ ନିଜ ନିଜରେ ଦୁର୍ନୀତି କରିବାର ବ୍ୟସ୍ତ ଅଛନ୍ତି 24 ବର୍ଷରେ, ଆଉ ଆଗକୁ ବି ଦୁର୍ନୀତି କରିବା ଆଶା ରଖିଛନ୍ତି। ତେଣୁକରି ହିଞ୍ଜିଳିବାସୀ ସେମାନଙ୍କୁ ଏଥର ପରିତ୍ୟାଗ କରିବେ। ବିଜେଡ଼ିର ଆଗରୁ ଗୋଷ୍ଠୀ କନ୍ଦଳ ଇଲେକ୍ସନ ଆଗରୁ ଥିଲା, ଏବେ କାଳେ ସେ ବିଷୟରେ ହେଇପାରିଥାଏ କ'ଣ ହେଇପାରେ, କାହାକୁ କେଉଁ ପଦପଦବୀ ମିଳିଲା କ'ଣ ହେଲା କ'ଣ ନାହିଁ, କୁଏ କାହା ବିରୋଧ ତାଙ୍କ ଭିତରେ କରିକି ଆସିନଥିବେ କ'ଣ ହେଇଥିବ, ସେ ବିଷୟରେ ଆଗେ କ'ଣ ହେଇଥିବ ଆଉ ଆମ ଆସିବାର କାରଣ କ'ଣ। ଆଉ ସମସ୍ତଙ୍କୁ ଆମେ ଖବର ଦେଇଥିଲୁ, ବିଭିନ୍ନ ପଞ୍ଚାୟତ ବିଷୟରେ ବିଭାଗୀୟ ଅଧିକାରୀମାନେ ସବୁ ପଠନ କରିଥିଲେ, ତାଙ୍କର ଯାହା ଡାଉଟ୍ ଥିଲା ଆମେ କହିଥିଲୁ, ଏବଂ ଯେଉଁ ପଞ୍ଚାୟତରୁ ମେମ୍ବରମାନେ ଆସିପାରିନଥିଲେ ତାଙ୍କର PS ମେମ୍ବର କିମ୍ବା ତାଙ୍କର ସରପଞ୍ଚଙ୍କୁ ଆମେ ଜଣାଇ ଦେଇଛୁ ଯେ ସେମାନେ ବିଭାଗୀୟ କର୍ମଚାରୀଙ୍କ ସହିତ ଡିସ୍କସନ୍ କରି ସେ ସମସ୍ୟାର ସମାଧାନ କରିପାରିବେ। 24 ନିର୍ବାଚନ ଫଳ ଆସିବା ପୂର୍ବରୁ ହିଁ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରୁବେନ ବାରାଜୀ କହିଥିଲେ କ୍ଷମତାରୁ ଥରେ ହଟିଲେ ବିଜେଡି ଶେଷ ହୋଇଯିବ। ପାର୍ଟିକୁଲାରଲି ବିଶେଷ କରିକିରି ପାଣ୍ଡିଆନ ବାବୁକୁ ନେଇକରି ପ୍ରବଳ ଅସନ୍ତୋଷ ଅଛି, ତ ତାର ଏଗେନ୍ସରେ ଯେ ଆକ୍ରୋଶଟା ଅଛି ଯେଟା ଏମାନେ କହିପାରୁନଥିଲେ ଏବେ କହିବେ। ମୁଁ ତ କହୁଛି ପାର୍ଟି ଭାଙ୍ଗି ଯାଇପାରେ, ପାର୍ଟି ଭିତରେ ବିଦ୍ରୋହ ଇମିଡିଏଟଲି ହୋଇପାରେ। ଦଳ ଡିଆଁ ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଥିବା ରାଜନୈତିକ ବୟାନବାଜି ଆଗକୁ କେଉଁ ରୂପ ନେଉଛି ତାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ଆରୋପ ପ୍ରତ୍ୟାରୋପ ଭିତରେ ମମତା ଓ ସୁଜିତଙ୍କ ପରେ ଅନ୍ୟ ବିଜେଡି ସାଂସଦମାନେ ମଧ୍ୟ ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ପ୍ରସଙ୍ଗକୁ ଅଧିକ ଖୋରାକ ଯୋଗାଇଛି।
हिंजुलीरु राजेंद्र पंडा, भुवनेश्वरु कैमरा पर्सन सनातन बेहरा, दिव्यज्योति महांती रिपोर्ट, अर्गस न्यूज। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।